ଜଗଜିତ ପାଲ ଛାଡ଼ିଲେ ଜୋଇ ନମ୍ବର ୱାନ୍ ସିରିଏଲ୍। ତ ଆସନ୍ତୁ ଜାଣିବା କ'ଣ ପାଇଁ ଜଗଜିତ ପାଲ ଜୋଇ ନମ୍ବର ୱାନ୍ ସିରିଏଲ୍ କରିବେ ନାହିଁ। ତେବେ ଯଦି ଆପଣ ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଜଗଜିତ ପାଲ ଯିଏକି ତରଙ୍ଗ ଚ୍ୟାନେଲର ନୂଆ ବୋହୂ ସିରିଏଲ୍ କରି ଘରେ ଘରେ ପରିଚିତ ଓ ଅତି ଲୋକପ୍ରିୟ ହୋଇଥିଲେ, ତା ପୂର୍ବରୁ ସେ ତରଙ୍ଗରେ ରାନୀ ସିରିଏଲ୍ରେ ମଧ୍ୟ ଅଭିନୟ କରିଥିଲେ। ତେବେ ସେ ନୂଆ ବୋହୂ ସିରିଏଲ୍ ଛାଡ଼ି ସାର୍ଥକ ଚ୍ୟାନେଲର ଜ୍ୱାଇଁ ନମ୍ବର ୱାନ୍ ସିରିଏଲ୍ ପାଇଁ ପ୍ରୋମୋ ସୁଟିଂ ମଧ୍ୟ କରିସାରିଥିଲେ। ଟ୍ରେଲର ମଧ୍ୟ ରିଲିଜ୍ ହୋଇଯାଇଥିଲା। ହେଲେ ସେ କ'ଣ ପାଇଁ ଏହି ସିରିଏଲ୍କୁ ଛାଡ଼ିଛନ୍ତି ସେହି କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି ସେ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଏହି ସିରିଏଲ୍କୁ ଛାଡ଼ିଛନ୍ତି। ତେବେ ଏହି ଜ୍ୱାଇଁ ନମ୍ବର ୱାନ୍ ସିରିଏଲ୍ରେ ଏବେ ଅଭିନୟ କରିବାକୁ ଯାଉଛନ୍ତି ପରି ସିରିଏଲ୍ରେ ଅଭିନୟ କରୁଥିବା ବାଦଲ ଏବଂ ତାଙ୍କ ହିରୋଇନ୍ ହେବାକୁ ଯାଉଛନ୍ତି ଅରୁନ୍ଧତୀ ଦେବିକା, ଯିଏକି ଜେଜେମାରେ ମିଲିର ଅଭିନୟ କରିଥିଲେ। ତାହାର ଟ୍ରେଲର ମଧ୍ୟ ଆସିସାରିଛି। ତେବେ ଯାହା ଜଣାପଡ଼ିଛି କି ନଭେମ୍ବର 24ରେ ଏହା ରାତି 9:30ରେ ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି। ତେବେ ଦେଖିବା ବାଦଲ ଆଉ ମିଲିଙ୍କର ଯୋଡ଼ି କିପରି ଦର୍ଶକମାନେ ପସନ୍ଦ କରୁଛନ୍ତି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। Maserati going ham, no salami, that's your chick. If I like it, then I'm straight, boat guard.